ଚଢ଼େଇ କେତେ ମାରିଛି କି ନାହିଁ ପରା ମାତ୍ର ଚାରିଟା ତାକୁ ମୁଁ କହିଥିଲି ପନ୍ଦରଟା ସେ ପୁରୀରୁ ଦି ଜଣ ଆଣନ୍ତି ବିପଦରେ ବିଦେଶୀ ପକ୍ଷୀ ଚିଲିକାରେ ମାତିଛନ୍ତି ପକ୍ଷୀ ଶିକାରୀ ପକ୍ଷୀ ମାରି 100 ଟଙ୍କାରେ ବିକ୍ରି ଚାଲିଥିବା ଅଭିଯୋଗ ଜାତୀୟ ରାଜପଥ କଡ଼ରୁ 100ରୁ ଉର୍ଦ୍ଧ୍ୱ ମୃତ ପକ୍ଷୀ ଉଦ୍ଧାର ଚଢ଼େଇ କେତେ ମାରିଛି କି ନାହିଁ ପରା ମାତ୍ର ଚାରିଟା ତାକୁ ମୁଁ କହିଥିଲି ପନ୍ଦରଟା ସେ ପୁରୀରୁ ଦି ଜଣ ଆଣନ୍ତି ଦେଖିଲେ ତ ଏହି ଭାଇରାଲ ଭିଡିଓ କେମିତି ଚାଲିଛି ପକ୍ଷୀ ବିକ୍ରି ପାଇଁ ମୂଲଚାଲ ବ୍ରହ୍ମଗିରି ସାତପଡ଼ା ଓ ଟାଙ୍ଗି ରେଞ୍ଜ ଅଞ୍ଚଳରେ ସକ୍ରିୟ ବିଦେଶୀ ପକ୍ଷୀ ଶିକାରୀ କିନ୍ତୁ ପୋଲିସ ଓ ବନ ବିଭାଗ ନିରବ ଦିନକୁ ଦିନ ବଢୁଛି ବିଦେଶୀ ପକ୍ଷୀ ଶିକାର ନିର୍ଭୟରେ ବିଷ ଦେଇ ପକ୍ଷୀ ମାରୁଛନ୍ତି ଶିକାରୀ ଆଉ ଗୋଟା ପକ୍ଷୀ ପିଛା 100 ଟଙ୍କାରୁ ଉର୍ଦ୍ଧ୍ୱ ଦରରେ ବିକ୍ରି ହେଉଛି ଏପଟେ ଆଜି ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ନିକଟରୁ 100ରୁ ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା ଚିଲିକାରୁ ପକ୍ଷୀଗୁଡ଼ିକ ଶିକାର କରି ପକ୍ଷୀ ମାଂସ ବିକ୍ରି କରୁଥିବା ସନ୍ଦେହ ପ୍ରକଟ ହୋଇଛି ଘଟଣାସ୍ଥଳରେ ଟାଙ୍ଗି ବନ୍ୟପ୍ରାଣୀ ବିଭାଗ ମୃତ ବିଦେଶାଗତ ପକ୍ଷୀ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ଯଦି ଏହା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପକ୍ଷୀ ଶିକାରୀମାନଙ୍କୁ ଧରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ତାହାକୁ ଆମମାନେ ସମସ୍ତେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରନ୍ତୁ ସରକାରଙ୍କର ବନ ବିଭାଗର ଏବଂ ବାକି ଯେଉଁ ହୋଟେଲ ମାଲିକମାନେ ରହିଛନ୍ତି ଏମାନଙ୍କ ଦ୍ୱାରା ଗୋଟେ ମଧୁଚନ୍ଦ୍ରିକା ଚାଲିଛି କେବଳ ଇଏ ପକ୍ଷୀ ସୁରକ୍ଷା ପାଇଁ ଆଇନ କରିବା ପକ୍ଷୀ ସୁରକ୍ଷା ପାଇଁ ବୈଠକ କରିବା ଏହା କେବଳ ଗୋଟିଏ ଯୋଜନାବଦ୍ଧ ଆଡଭର୍ଟାଇଜେସନ୍ ମାତ୍ର ଶୀତ ବଢୁଛି ତା ସାଙ୍ଗକୁ ଚିଲିକାରେ ରଙ୍ଗ ବେରଙ୍ଗର ବିଦେଶୀ ଚଢ଼େଇଙ୍କ ଭିଡ଼ ଜମୁଛି ଆଉ ପକ୍ଷୀଙ୍କ ସୁରକ୍ଷା ଲାଗି ବନ ବିଭାଗ ବି କଡ଼ା ସୁରକ୍ଷା ଗ୍ରହଣ କରିଥିବା କହୁଛି କିନ୍ତୁ ଚଳିତ ବର୍ଷ ସବୁ କଟକଣାକୁ ଭେଦ କରି ଶିକାରୀ ହୋଇଛନ୍ତି ସକ୍ରିୟ ଫଳରେ ଚିଲିକାରେ ବଢି ଚାଲିଛି ପକ୍ଷୀ ଶିକାର ନୂଆ ବର୍ଷ ବଡ଼ଦିନ ଏଡ଼ାକରେ ଟିକେ ସକ୍ରିୟ ହୁଅନ୍ତି ତେଣୁ ଆଜିଠୁ ପୁରା ଫୁଲ୍ ପେଟ୍ରୋଲିଂ ଦୁଇଟା ଗାଡି ବୁଲିବ ସେ ଭିତରେ ତେଣୁ ଗାଡିରୁ ଚେକିଂ ହବ ସବୁ ପ୍ରକାର ଚାଲିବ କିଛି ଅସୁବିଧା ନାହିଁ ଶିକାର ତ ଲୋକ ସଚେତନ ଯେତେ ଦିନ ଯାଇକି ନ ହୋଇପାରୁଛନ୍ତି ଆପଣ ଖାଲି ଷ୍ଟାଫ ଜଗିକି ତାକୁ ସବୁ କରିପାରିବେ କି ତ ଆମେ ଅନୁମାନ କରୁଛୁ ଆମେ ଯୋଉ ହୋଟେଲ ଚେକିଂ କରୁଥିଲୁ ତ ଯେଉଁମାନେ ସବୁ ହୋଟେଲ ସପ୍ଲାଇ କରୁଥିଲେ ତ ହୋଟେଲ ସପ୍ଲାଇ ବନ୍ଦ ହେଇଗଲା ତାଙ୍କର କାଲି କରିପାରିଲେନି ଏବଂ ଯେହେତୁ ଆମେ ଭାବୁଛୁ ବାଟଟା ପଏଜନିଂ ହେଇଛି ଯେହେତୁ ବାଟରୁ ସ୍ମେଲ୍ ଆସୁଛି ତ ବାଟଟା ପଏଜନିଂ ହେଇଯାଇଛି ତ ଯେହେତୁ ତାର ପଏଜନିଂ ହେଇଗଲାଣି ସ୍ମେଲ୍ ହେଇଗଲାଣି ତ ସେଟାକୁ ଆଉ ହୋଟେଲ ବାଲା ସେମାନେ ରିସିଭ୍ କରିବେନି ସେମାନେ ଯେହେତୁ ଆଉ କିଛି ଉପାୟ ପାଇଲେନି ଯିଏ ବି ଥିଲେ ସେମାନେ ସବୁ ରୋଡ୍ ସାଇଡ୍ରେ ପକେଇ ଦେଇକି ପଳେଇଛନ୍ତି ବଡ ପ୍ରଶ୍ନ କିଭଳି ସୁରକ୍ଷା ବଳୟ ଭେଦ କରି ଚାଲିଛି ପକ୍ଷୀ ଶିକାର ବନ ବିଭାଗ ଶିକାରୀଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା କଣ କରୁଛି ବନ ବିଭାଗ ପକ୍ଷୀଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା କାହା ସ୍ୱାର୍ଥରେ ବ୍ରହ୍ମଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ କାଳୁଚରଣ ସାହୁ ଓ ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍